ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, କବିତାଟି ଆବୃତ୍ତି କରୁଛି। କବିତାର ଶୀର୍ଷକ ମୁଁ ରଖିଛି ମୁଁ। ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କବିତାର ଶୀର୍ଷକ ମୁଁ ରଖିଛି ମୁଁ। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ମୋ ପାଇଁ ସବୁଦିନ ସାଥୀ ହୋଇ ରହିଥିଲି, ରହିଥିବି ମୋ ଦେହର ଛାଇ ହୋଇ। ଆକାଶର ତାରା ଯେତେ ଆଣିବି ମୋ ପାଇଁ ସତେ, ଆକାଶର ତାରା ଯେତେ ଆଣିବି ମୋ ପାଇଁ ସତେ, ସରାଗରେ ଗୁନ୍ଥି ତାକୁ ଲଗାଇବି ଗଭା ପଛେ, ସରାଗରେ ଗୁନ୍ଥି ତାକୁ ଲଗାଇବି ଗଭା ପଛେ। ଅଦିନିଆ ଦୁଃଖ ସବୁ ଅଣଦେଖା କରିଦେବି, ଅଦିନିଆ ଦୁଃଖ ସବୁ ଅଣଦେଖା କରିନେବି, ହସିବାର ନୂଆ ବାଟ ନିଜେ ନିଜେ ଖୋଜୁଥିବି, ହସିବାର ନୂଆ ବାଟ ନିଜେ ନିଜେ ଖୋଜୁଥିବି। ଆଶା ଭରସାର ଖେଳ, ଆଶା ଭରସାର ଖେଳ ଖେଳିବିନି କାହା ସାଥେ, ଆଶା ଭରସାର ଖେଳ ଖେଳିବିନି କାହା ସାଥେ, ଥିବା ଯାଏ ଏ ଜୀବନ କଣ୍ଟା ନହେବି କା ପଥେ, ଥିବା ଯାଏ ଏ ଜୀବନ କଣ୍ଟା ନହେବି କା ପଥେ। ବାସ୍, ଭଗବାନଙ୍କୁ ଏତିକି ମିନତି, ଏତିକି ପ୍ରାର୍ଥନା, ହେ ଦୟାସାଗର, ମୋତେ ଏମିତି ହିଁ ସଦ୍ବୁଦ୍ଧି ସଦ୍ଜ୍ଞାନର ବାର୍ତ୍ତା ଦେଇ ଚାଲ, ମୋର ମାର୍ଗଦର୍ଶନ କରେଇ ଚାଲ। କାରଣ ଗୋଟେ ମଣିଷ ନିଜେ ଚାହିଁଲେ ହିଁ ନିଜକୁ ଠିକ୍ ବାଟରେ ନେଇପାରିବ, ଆଉ ସେଇ ଠିକ୍ ବାଟରେ ଯିବା ପାଇଁ ମାର୍ଗଦର୍ଶକର ତ ନିହାତି ଆବଶ୍ୟକତା ରହିଛି। ଆଉ ସେଇ ମାର୍ଗଦର୍ଶକ କେହି ନୁହନ୍ତି, ସେଇ ସର୍ବନିୟନ୍ତା ଭଗବାନ। ଆଶା କରୁଛି କବିତାଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଓଡ଼ିଆ କବିତା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ତ୍ରୁଟି ଜଣାଇଲେ ମୁଁ ଅତ୍ୟନ୍ତ ଖୁସି ହେବି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି, ନମସ୍କାର।